नमस्कार जसजित विषय आपको स्वागत आपण तो देखले शिशिर सरसर पार्ट वन एथर आसतु देखा शिशिर सरसर पार्ट टू। शिशिर सरसर पार्ट टू रे आमे फूड एक्सप्लोर करचु जतक सब फूड स्टल पड़ा सब बुली देखिलु केते जगह आमे टेस्ट कलु आसना देखा एपटे देखु एपटे बहुत बढ़िया सजावी डेकोरेसन एपटे लिखाई सरस शिशिर लिखाई आई लव सरस शिशिर सरस गोटे लिखाई देखु आई लव सरस शिशिर शिशिर सरस फूड सेक्शन टा आसत देखा कौन कौन सब खाइबा अच्छी एपटे तो मोमो फोमो रखी चिकन मोमो फोमो थी एटे चिकन पकोड़ा हर क्या अच्छे चिकन पकोड़ा हर क्या अच्छे चलो पाख जा चाउमिन हर क्या सब अच्छे बुझ चाउमिन बेसी भिड़ी सब छोले बटुरे जीत आम छोले बटुरे अच्छे छोले बटुरे अच्छे बरा आलु कसा हर क्या अच्छी ना पचारे टे छोले बटुरे हर क्या अच्छे जा कह गए फिश कटलेट हर क्या ये सब चॉकलेट मिल्क हर क्या अच्छे सूप इडली बरा पकुड़ी ये सब जिनस उपमा हर क्या सब थी स्टीम फिश हर क्या सब थी बरा आलुदम हर क्या कौन रखुच कि आलु कसा हर क्या कत आमको दुटा बरा आलु कसा दौन खाली बरा ना सी कसा बात दरकार हाँ चल जी आम जाठी आम आइलु छोले बटुरे नापी हूँ मुह को छिड़क जी छोले बटुरे आम आसीगला आम छोले बटुरे आसीगला कि छोले बटुरे शह टा हाँ चल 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 कौन जी खाऊ छोले बटुरे बढ़िया है हाउ खा आम ऑर्केस्ट्रा से खाद
ଏଠି ବି ଏଠି କ'ଣ ଗୋଟେ ମିଳୁଛି ରେ ପିସ୍ତା କୁଲ୍ଫି ହରିକା ସବୁ ମିଳୁଛି ଏଠି ଏଠି ବରା ବରା ଆଳୁ କଷା ହରିକା କିଛି ଅଛି କି ବରା ଆଳୁ କଷା ହରିକା ଏଠି କିଛି ନାହିଁ ଆମର ଜିନିଷ ଏପଟେ ବି ସବୁ ଅଛି ଆମେ ପୁରା ବୁଲେଇକି ଦେଖେଇ ଦେଉଛୁ ଆପଣ ସବୁ ଫୁଡ଼କୋର୍ଟ ଏସବୁ ଚିକେନ୍ ଫିକେନ୍ ଜିନିଷ ସବୁ ବର୍ଗର୍ ଫର୍ଗର୍ ଜିନିଷ ଏଠି ମୋମୋ ଅଛି ଏଠି ଏଠି କ'ଣ ଗୋଟେ ମିଳୁଛି ଦେଖିଲ ଏଠି କ'ଣ ମିଳୁଛି ସବୁ ଏଠି ଏଠି ବରା ଆଳୁ କଷା ହରିକା ମିଳୁଛି ନା କ'ଣ ଚିକେନ୍ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ସବୁ ମିଳୁଛି ନାଇଁ ବରା ଆଳୁ କଷା ଅଛି କି ପ୍ଲେଟ୍ କେତେ ପ୍ଲେଟ୍ 60 ଟଙ୍କା କେତେଟା 4 ବରା ହଉ ଚଳିବ ଗୋଟେ ପ୍ଲେଟ୍ ଆମକୁ ଗୋଟେ ପ୍ଲେଟ୍ ଦିଅ ଆମକୁ ଗୋଟେ ପ୍ଲେଟ୍ ଦିଅ ଏଗୁଡ଼ା କ'ଣ ଚୁଙ୍ଗୁଡ଼ି ନା କ'ଣ ଚୁଙ୍ଗୁଡ଼ି ମଟନ୍ ଏଇଟା ନା କ'ଣ ଚିକେନ୍ କରି ସେଇଟା ଚିକେନ୍ ଲଲିପପ୍ ହଉ ଆମକୁ ଟିକେ ବରା ଆଳୁ କଷା ଗୋଟେ ପ୍ଲେଟ୍ ଦିଆଯିବ ଆମ ଖାଇକି ଦେଖିବା କେମିତି ଲାଗିଛି ଟେଷ୍ଟ ହେଉଛି କୋଉଠି ପନିର ଆଳୁ କଷା ଏଇଟା ପନିର ଗୋଟେ ଦେଉନ ପନିର ଗୋଟେ ପନିର ଗୋଟେ କେତେ 100 ଟଙ୍କା ଖାଲି ପନିରଟା ପନିର ବରାଟା 100 ଟଙ୍କା ନେବେ ଓ ଆସିଯାଇଛି ଆମର ଆସ ଆମେ ଯିବା ଖାଇବା ତାହେଲେ ବାହାରକୁ ଯିବା ଖାଇବା ବହୁତ ଭିଡ଼ ଖାଇକି କୁହ କେମିତି ଲାଗୁଛି ଭଲ ଲାଗୁଛି ବଢ଼ିଆ ହେଇଛି ରାଗ ବି ରହିଛି ସେ ରାଗରୁ ବୋଧେ କାଶ ହେଉଛି ହଉ ଖାଅ ହଉ ଖାଅ ଆଉ ଜିତି ଖାଇବନି କି ହଉ ଜିତିର ତାର ହେଇଗଲା ଜିତି ଗୋଟେ ହେଇଯାଉ ଭଲ ହଉ ଚଲ ଖାଅ ଆମେ ଖାଇସାରିଲେ ପରେ ପୁଣି କନେକ୍ଟ କରିବୁ ଏପଟରେ ଅଛି କୁଲ୍ଫି ହରିକା ମିଠା ଦହି ହରିକା ସବୁ ଅଛି ଏପଟରେ ଅଛି ସବୁ ସ୍ପେଶାଲ ଚାଟ୍ ଚାଟ୍ ପାର୍ ସବୁ ମିଳୁଛି ଏଠି ଏଠି ମିଳୁଛି ମାଟି ହାଣ୍ଡି ମାଂସ ଚକୁଳି ପିଠା ତାଙ୍କର ସବୁ ଆଇଟମ୍ ଗୁଡ଼ା ସବୁ ଥୁଆ ହେଇଛି ଏଠି ସବୁ ଆଇଁଷ ଗୁଡ଼ା ଥୁଆ ହେଇଛି ଚାଲ ଏଠି ମୁଢ଼ି ମଟନ୍ ହରିକା ମିଳୁଛି ମୁଢ଼ି ମଟନ୍ ପ୍ଲେଟ୍ କେତେ କି 200 ଟଙ୍କା ମୁଢ଼ି ମଟନ୍ ଚକୁଳି ମଟନ୍ ମୁଢ଼ି ମଟନ୍ ହେଲା 200 ଟଙ୍କା କାଠି ଚିକେନ୍ ପତ୍ରପୋଡ଼ା ଆଟ୍ ଦି ରେଟ୍ 100 ରୁପିଜ୍ ଏଠି ବାରିପଦା ମୁଢ଼ି ଏଠି କ'ଣ ସବୁ
ଲାଗିଦେଲା ତା ଦେହରେ ସେ ପିଲାଟା ତା ଦେହରେ ଟିକେ ଲାଗିଦେଲା ଏଠି ଗୋଟେ କ'ଣ ଅଛି ଶାଗ ଭାଗ ଟାଇପ୍ର ଓ ଏଠି ତନ୍ଦୁରି ଫନ୍ଦୁରି ମିଳୁଛି ଏଠି ତନ୍ଦୁରି ଫନ୍ଦୁରି ଜିନିଷ ସବୁ ଥୁଆ ହେଇଛି ଦେଖନ୍ତୁ ଚିକେନ ବିରିୟାନୀ ଚିକେନ ରୋଲ ଏସବୁ ଜିନିଷ ଏଇ ଜାଗାରେ ଆମେ ସବୁ ମିଳୁଛି ଏପଟରେ ବିଭିନ୍ନ ପ୍ରକାର ପିଠା ପାରମ୍ପରିକ ପିଠା ସବୁ ଏଠି ସବୁ କଣ ପାରମ୍ପରିକ ପିଠା ନା ଆଇଁଷ ପାଇଁ କଣ ସବୁ ଆଇଁଷ ବି ଅଛି ଚାଲ ଯିବା ଆଗକୁ ଏଠି ଚା ମିଳୁଛି ଏଠି ସବୁ ଚା ଏପଟରେ ବି ଆହୁରି ଅଛି ଏପଟରେ ବି ଆହୁରି ଅଛି ଏପଟେ ବି ଅଛି ଦେଖନ୍ତୁ ବିଭିନ୍ନ ପ୍ରକାର ଦୋକାନ ଡ୍ରେସ୍ ପତ୍ର ଏସବୁ ମିଳୁଛି ଆଉ ସେପଟରେ ବି ସବୁ ସେଇ ଟାଇପ୍ର ଦୋକାନ ସବୁ ଚାରିଆଡ଼େ ଅଛି ଆଉ ମାଉଁସ ଜିନିଷ ଏସବୁ ମିଳୁଛି ନାଇଁ ଏଠୁ ବି ଅଛି ଏଠି ବି ପୁରା ସବୁଆଡ଼େ ସେଇ ସେଇ ଏକା ପ୍ରକାର ଚାରିଆଡ଼େ ରଖୁଛନ୍ତି ଆଉ ସେଠି ବି କ'ଣ ଭିଡ଼ ପ୍ରବଳ ସେଠି ଗୋଟେ କ'ଣ ହେଉଛି କି ଦେଖିବା ଚାଲୁନ ସେଠି କ'ଣ ଗୋଟେ ଭାରି ଭିଡ଼ ହେଇଛି ଏଇ ଆଗରେ ଆମେ ଯାଇ ଟିକେ ଦେଖିଦେବା ଏପଟରେ ବି ଅଛି ଦେଖନ୍ତୁ ଆଉ କଭର କରିହେଉନି ଏତେ ଏତେ ବାଟରେ ପଡ଼ିଛି ଯେ ଏତେ ଜିନିଷ ପଡ଼ିଛି କଭର କରିବା ମୁସ୍କିଲ ଏପଟରେ ବି ପଡ଼ିଛି ବହୁତ ଦେଖନ୍ତୁ ଏପଟରେ ଏପଟରେ କମ୍ ପଡ଼ିଛି ଦେଖିବା ଏପଟେ ଲୋକ ବାଧା ହେଇଥିଲେ ଏପଟେ ସବୁ କପ୍ ପ୍ଲେଟ୍ ହେଲା ଜିନିଷ କପ୍ ପ୍ଲେଟ୍ ଆଉ ସେଇ ଚିନା ମାଟିରେ ତିଆରି ହେଇଥିବା ଜିନିଷ ପତ୍ର ଟାଇପ୍ର ଆଉ ସବୁ ଜାର୍ ପାର୍ ସବୁ ମିଳୁଛି ଆଉ ଚାଲନ୍ତୁ ଯିବା ସେପଟକୁ ଚାଲନ୍ତୁ ଆମେ ଏଥର ବାହାରି ଯିବା ସେପଟରେ ବି ବହୁତ ସାରା ଦୋକାନ ଫୋକାନ ସବୁ ଅଛି ଦେଖନ୍ତୁ ହଉ ଚାଲ ଆମେ ଏଥର ଫେରିଯିବା ଆମେ ଫେରିଯିବା ଆଉ ହଉ ଚାଲ ଏଠି ସବୁ ଝାଡ଼ୁ ଫାଡ଼ୁ ହଳଦୀ ଆଉ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଏପଟ ରୋରେ ମିଳୁଛି ଆଉ ଥରେ ବୁଲି ଯାଉଛି ଏପଟକୁ ଯିବା ପୂର୍ବରୁ ରାଜୁ ଚାଉଳ
କଣ୍ଟ୍ରୋଲ ରୁମ୍ କୁ ଆସନ୍ତୁ ଏପଟରେ କଣ୍ଟ୍ରୋଲ ରୁମ୍ କୁ ଆସନ୍ତୁ ଏପଟରେ ବି ବହୁତ ସାରା ଦୋକାନ ଫୋକାନ ସବୁ ପଡ଼ିଛି ଷ୍ଟଲ ଫଲ ସବୁ ପଡ଼ିଛି ଶିଶିର ସରସ ଏପଟରେ ମଧ୍ୟ ଏଇଟା ଲାଷ୍ଟ ଫେଜ୍ଟା ଏପଟର ଏଇପଟ ଦେଇକି ଆମେ ବାହାରି ଯିବା ଆମର ବୁଲାବୁଲି ଶେଷ ହେଲା ଆମର ବୁଲାବୁଲି ଶେଷ ହେଲା ଆମେ ଏଥର ଘରକୁ ବାହାରିଲୁ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣ ଏହାକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ ସେତେବେଳେ ଯାଇକି ଟାଟା ବାଏ ବାଏ ନମସ୍କାର।